ପିଲାମାନେ ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ +2 ସେକେଣ୍ଡ ଇୟର୍ ପିଲାମାନେ, +2 ସେକେଣ୍ଡ ଇୟର୍ ଯେଉଁ ଅଛି ତମମାନଙ୍କର କ'ଣ ନା ଆର୍ଟ୍ସ ପିଲାମାନଙ୍କ ପାଇଁ ନେଇ ଆସିଛି। ଯେଉଁମାନଙ୍କର ହୋମ୍ ସାଇନ୍ସ, ତ ଝିଅ ପିଲାଙ୍କର ହୋମ୍ ସାଇନ୍ସ, ତ ହୋମ୍ ସାଇନ୍ସ ପିଲାମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ ସମସ୍ତେ ବହୁତ କମେଣ୍ଟ କରୁଥିଲ କି ହୋମ୍ ସାଇନ୍ସ, ତ ପିଲାମାନେ ଫାଇନାଲି ତମର ହୋମ୍ ସାଇନ୍ସ ନେଇ ଆସିଛି। ହୋମ୍ ସାଇନ୍ସର ୟୁନିଟ୍ 2ର ନେଇ ଆସିଛି ପିଲାମାନେ MCQ କ୍ୱେଶ୍ଚିନ୍ ଆନ୍ସର୍। ତ ଚାଲ ଆଲୋଚନା କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ଦବାଇ ଦେବ, ନୂଆ ନୂଆ ନୋଟିଫିକେସନ୍ ପାଇଁ ଲାଇକ୍ ସେୟାର କରିଦେବ। ତ ଚାଲ ଆମେ ଷ୍ଟାର୍ଟ କରିବା ଡେରି ନକରି। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି, ଲୌହର ସର୍ବୋତ୍ତମ ଆଧାର ଡ୍ୟାସ୍ ଲୌହର ସର୍ବୋତ୍ତମ ଆଧାର ଅଟେ। ଡ୍ୟାସ୍ ଲୌହର ସର୍ବୋତ୍ତମ, କଲିଜା, ଶାଗ, ଫଳ, ଦୁଗ୍ଧ। କ'ଣ ହବ ପିଲାମାନେ ନା କଲିଜା। କ'ଣ ନା କଲିଜା। ପରବର୍ତ୍ତୀ କ୍ୱେଶ୍ଚିନ୍, ପୁଷ୍ଟିସାର ଖାଦ୍ୟରେ ପ୍ରାୟ ଡ୍ୟାସ୍ଟି ଆମିନୋ ଏସିଡ୍ ଅଛି। ପୁଷ୍ଟିସାର ଖାଦ୍ୟରେ ପ୍ରାୟ ଡ୍ୟାସ୍ କେତୋଟି? 21ଟି, 23ଟି, 25ଟି, 20ଟି। କେତୋଟି ଅଛି ନା ଅପସନ୍ ଖ ହେଇଯିବ 23ଟି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଡ୍ୟାସ୍ ଜାତୀୟ ଖାଦ୍ୟର ତୀବ୍ର ସ୍ୱାଦ ନଥାଏ କିମ୍ବା ବିଦାୟୀ ହୋଇନଥିବାରୁ ଅଧିକ ପରିମାଣରେ ଖାଇ ହୁଏ। କ'ଣ? ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର। କ'ଣ ହବ ପିଲାମାନେ ନା ଅପସନ୍ ହେଇଯିବ କ ତମର ହେଇଯିବ ଶ୍ୱେତସାର। ପରବର୍ତ୍ତୀ କ୍ୱେଶ୍ଚିନ୍, 1 ଗ୍ରାମ ସ୍ନେହସାର ଡ୍ୟାସ୍ କିଲୋ କ୍ୟାଲୋରି ଶକ୍ତି ଉତ୍ପନ୍ନ କରିଥାଏ। 1 ଗ୍ରାମ କ'ଣ ନା ସ୍ନେହସାର କ'ଣ ହବ ନା 8ଟି, 4ଟି, 9ଟି, 6ଟି। 1 ଗ୍ରାମ ସ୍ନେହ କେତେ କିଲୋ ନା 9ଟି। କେତୋଟି ନା 9ଟି। ପରବର୍ତ୍ତୀ କ୍ୱେଶ୍ଚିନ୍, ଡ୍ୟାସ୍ ଏକ ପରିପୂର୍ଣ୍ଣ ପୁଷ୍ଟିସାର। କ'ଣ ପରିପୂର୍ଣ୍ଣ? ଦୁଗ୍ଧ, ମାଛ, ମାଂସ, ଅଣ୍ଡା। ଡ୍ୟାସ୍ ଏକ ପରିପୂର୍ଣ୍ଣ କ'ଣ ନା ଦୁଗ୍ଧ ହେଉଛି ଏକ ପରିପୂର୍ଣ୍ଣ ପୁଷ୍ଟିସାର। ନେକ୍ସଟ, ସୋୟାବିନରେ ଶତକଡ଼ା ଡ୍ୟାସ୍ ଭାଗ ପୁଷ୍ଟିସାର ଅଛି। ସୋୟାବିନରେ ଶତକଡ଼ା କେତେ ଭାଗ ପୁଷ୍ଟିସାର ଅଛି ପିଲାମାନେ? 45ଟି, 47ଟି, 46ଟି, 48ଟି। କେତେ ଅଛି ନା 45ଟି। ଅପସନ୍ ଖ ହେଇଯିବ 45ଟି। ନେକ୍ସଟ, ଡ୍ୟାସ୍ ଅଣୁ ବିଶିଷ୍ଟ ଶର୍କରାକୁ ମୋନୋସାକାରାଇଡ୍ କୁହାଯାଏ। ଡ୍ୟାସ୍ ଅଣୁ 1 ଅଣୁ ବିଶିଷ୍ଟ, 3 ଅଣୁ ବିଶିଷ୍ଟ, 2 ଅଣୁ, 4 ଅଣୁ। କେତେ ଅଣୁ ବିଶିଷ୍ଟ ନା 1 ଅଣୁ ବିଶିଷ୍ଟ। ନେକ୍ସଟ, ଡ୍ୟାସ୍କୁ ଦ୍ରାକ୍ଷା ଶର୍କରା କୁହାଯାଏ। ଡ୍ୟାସ୍କୁ ଦ୍ରାକ୍ଷା ଶର୍କରା କାହାକୁ? ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର, ଗ୍ଲୁକୋଜ୍। କାହାକୁ କୁହାଯାଏ ନା ଅପସନ୍ ହେଇଯିବ ଘ ଗ୍ଲୁକୋଜକୁ କୁହାଯାଏ। ନେକ୍ସଟ, ଡ୍ୟାସ୍ ମାନଙ୍କ ପେଶୀ ଓ ଯକୃତରେ ଗଚ୍ଛିତ ହୋଇ ରହିଥିବା ଶର୍କରାର ନାମ ଗ୍ଲାଇକୋଜେନ୍ ଅଟେ। ଡ୍ୟାସ୍ କାହାର? ପକ୍ଷୀ ନା ପଶୁ ନା ମଣିଷ ନା ଜଳଚର ପ୍ରାଣୀ। କାହାର ହବ ନା ଅପସନ୍ ହେଇଯିବ ଖ ପଶୁ। ନେକ୍ସଟ, ପେକ୍ଟିନ୍ ନାମକ ଡ୍ୟାସ୍ ପାଚିଲା ଫଳରେ ଥାଏ। ପେକ୍ଟିନ୍ ନାମକ ଡ୍ୟାସ୍ କୋଉଥିରେ? ସ୍ନେହସାର, ପୁଷ୍ଟିସାର, ଶ୍ୱେତସାର, ଆୟୋଡିନ୍। କୋଉଥିରେ ଥାଏ ନା ଶ୍ୱେତସାର ଥାଏ। ନେକ୍ସଟ, ଡ୍ୟାସ୍ ଉପଶମ ନିମନ୍ତେ ପେକ୍ଟିନ୍ ଔଷଧ ଭାବେ ବ୍ୟବହୃତ ହୁଏ। ଡ୍ୟାସ୍ ଉପଶମ, ବାନ୍ତି, ସ୍କର୍ଭି, ଅତିସାର, ଚର୍ମ ରୋଗ। ତ ପିଲାମାନେ କ'ଣ ହବ ନା ଅତିସାର। କ'ଣ ନା ଅପସନ୍ ଗ ହେଇଯିବ ତମର କ'ଣ ନା ଅପସନ୍ ଗ ହେଇଯିବ ତମର କ'ଣ ନା ଅତିସାର। ନେକ୍ସଟ କ୍ୱେଶ୍ଚିନ୍ ଯିବା ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଶରୀରରେ ତନ୍ତୁ ନିର୍ମାଣ ଓ ବୃଦ୍ଧି ସାଧନ। କ'ଣ ଦେଲା ନା ଶରୀରରେ ତନ୍ତୁ ନିର୍ମାଣ ଓ ବୃଦ୍ଧି ସାଧନ ଡ୍ୟାସ୍ ଖାଦ୍ୟ ଦ୍ୱାରା ହୋଇଥାଏ। କେଉଁ ଖାଦ୍ୟ ଦ୍ୱାରା ହୋଇଥାଏ? ସ୍ନେହସାର, ଶ୍ୱେତସାର, ପୁଷ୍ଟିସାର, ଖଣିଜ ଲବଣ। କାହା ଦ୍ୱାରା ହୋଇଥାଏ ପିଲାମାନେ ନା ହୋଇଥାଏ କାହା ଦ୍ୱାରା ନା ପୁଷ୍ଟିସାର। କାହା ଦ୍ୱାରା ନା ପୁଷ୍ଟିସାର। ପରବର୍ତ୍ତୀ କ୍ୱେଶ୍ଚିନ୍, ଡ୍ୟାସ୍ ଅଭାବରେ କ୍ୱାସିଓକର ଓ ମାରାସ୍ମସ୍ ରୋଗ ହୋଇଥାଏ। କାହା ଅଭାବରେ ପିଲାମାନେ? କ'ଣ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ପ୍ରୋଟିନ୍। କାହା ଅଭାବରେ ହୋଇଥାଏ ନା ଅପସନ୍ ହେଇଯିବ ଖ ପୁଷ୍ଟିସାର ଅଭାବରେ କ'ଣ ହୋଇଥାଏ ନା କ୍ୱାସିଓକର ମାରାମସ୍ ରୋଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଶରୀରର ଓଜନ ପ୍ରତି କିଗ୍ରା ପିଛା ଦୈନିକ ଡ୍ୟାସ୍ ଗ୍ରାମ ପୁଷ୍ଟିସାର ଆବଶ୍ୟକ। କେତେ ଗ୍ରାମ ପୁଷ୍ଟିସାର ଆବଶ୍ୟକ ପିଲାମାନେ? 1 ଗ୍ରାମ, 2 ଗ୍ରାମ, 3 ଗ୍ରାମ, 4 ଗ୍ରାମ। କେତେ ଗ୍ରାମ ନା ହେଇଯିବ ଅପସନ୍ କ ହେଇଯିବ 1 ଗ୍ରାମ। ଶରୀର ଓଜନ ପ୍ରତି କିଗ୍ରା ପିଛା ଦୈନିକ 1 ଗ୍ରାମ। କେତେ ଗ୍ରାମ ନା 1 ଗ୍ରାମ ପୁଷ୍ଟିସାର କ'ଣ ନା ଆବଶ୍ୟକ।
नेक्स्ट संपूर्ण चोपा छड़ा डाली रे शतकड़ा डैश भाग पुष्टिसार थाए संपूर्ण चोपा छड़ा केते कौन हम पिला माने 14 ना 15 16 ना 17 कौन ना 17। नेक्स्ट क्वेश्चन डैश को संक्रामक विरोधी जीवसार कहुए क्या जीवसार ग जीवसार क जीवसार घ जीवसार कौन ना उ क्या संक्रामक विरोधी जीवसार कहुए क्या कहुए पिला माने ना जीवसार क जीवसार कौन ना जीवसार क हम जोटा हम जीवसार क कौन अच्छी ना ऑप्शन ख जीवसार क। नेक्स्ट चक्षुरे बिटस बिंदु डैश अभाव हुए चक्षुरे बिटस बिंदु क्या अभाव जीवसार क ना जीवसार ग ना जीवसार ख ना जीवसार उ कौन हम ना हम जीवसार क जोटा हम ऑप्शन क जीवसार क बुझेला पिला माने। नेक्स्ट डैश कैल्शियम रो उत्तम आधार अटे डैश कैल्शियम रो उत्तम आधार अटे माछ मांस अंडा दुग्ध कौन पिला माने हबो ना हबो दुग्ध कौन हबो ना ऑप्शन हे जिवो घ तमर दुग्ध। नेक्स्ट जीह कौन देला एटा जीवा प्रदाह कौन देला पिला माने ना जीह प्रदाह अभाव रे डैश होता है जीव प्रदाह कौन होता है पुष्टिसार स्नेहसार प्रोटीन एटा हूँ कौन ना राई बोफ्लोबिन कौन राई बोफ्लोबिन कौन हम ना ऑप्शन है जो घ राई बोफ्लोबिन। नेक्स्ट क्वेश्चन बेरी रोग डैश को प्रभावित करता है पिला माने बेरी रोग क्या प्रभावित करता है यकृत अंग प्रत्यंग ना किडनी ना पाकतंत्र बेरी रोग क्या प्रभावित करता है ना बेरी रोग पाकतंत्र कौन ऑप्शन घ हो तुम कौन ना बेरी रोग हूँ पाकतंत्र को प्रभावित करि थाए बुझेला। तापर जिबा नेक्स्ट क्वेश्चन कौन देछि राइबोसोम डैश संश्लेषण रे साहाय्य करे राइबोसोम डैश संश्लेषण रे साहाय्य करे श्वेतसार पुष्टिसार स्नेहसार धातुसार कौन हम ना ऑप्शन है जो ख पुष्टिसार। नेक्स्ट डैश रो बड़कांश यकृत रे ओ ग्लाइकोजेन रे संचित होता है डैश रो बड़कांश कहार पुष्टिसार श्वेतसार स्नेहसार खनिज लवण कहार बड़कांश पिला माने ना श्वेतसार कहार ना श्वेतसार तो टे कन्फ्यूज क्वेश्चन एका दे दउची आंसर सब तो देखिकी तुम माने पढ़ियो बहुत सहज जे पढ़िला बहुत भल मार्क रहइबो। नेक्स्ट खाद्य खदड़ार अन्य नाम डैश खाद्य खदड़ार अन्य नाम पिले कौन प्रोटीन विटामिन श्वेतसार कौन सेलुलोज कौन हम खाद्य खदड़ार अन्य नाम कौन हम ना सेलुलोज जोटा हम ऑप्शन घ हो तुम कौन ना सेलुलोज। नेक्स्ट डैश रासायनिक सूत्र C6B12W6 कहार मोनोसाइकाराइड्स ना गैलेक्टोज ना सेल्युलोज ना राइबोसोम तो पिला माने कौन हम ना हेजिबो ऑप्शन हेजिबो क हेजिबो हबो कौन ना मोनोसाकाराइड्स बुझेला देखो मोनोसाकाराइड्स अछि। नेक्स्ट क्वेश्चन देखिबा अतृप्त स्नेहाम्ल डैश रु कम परिमाण रे कार्बन अणु रही अतृप्त स्नेहाम्ल डैश रु कम परिमाण रे कार्बन अणु रही है 9 10 11 12 कौन हम ना हो तुम कौन ना ऑप्शन हो कौन ना ऑप्शन हो घ हो 12। नेक्स्ट क्वेश्चन देखिबा डैश रो अत्यधिक अभाव हेले शिशु और वयस्क व्यक्ति शरीर में फोनोडरस नामक एक प्रकार रोग सृष्टि डैश रो अत्यधिक अभाव कहार पुष्टिसार श्वेतसार स्नेहसार लोह कहार अधिक हेले पिला माने ना स्नेहसार कौन ना ऑप्शन ग हो स्नेहसार। नेक्स्ट क्वेश्चन डैश को डिजीज ऑफ 3D कहा जाए डैश को डिजीज ऑफ 3D कहा जाए बेरी पेलेग्रा ना स्कर्वी ना क्वासियोर तो पिला माने कौन हम ना हो तुम ऑप्शन हो ख पेलेग्रा कौन ना पेलेग्रा। नेक्स्ट क्वेश्चन देखिबा
ଡ୍ୟାସ୍ ଜୀବସାର ଜାରଣ ବିରୋଧୀ ଜୀବସାର ଭାବେ ନାମିତ ଡ୍ୟାସ୍ ଜୀବସାର କ ଜୀବସାର ଉଁ ପୁଷ୍ଟିସାର ନା ଶ୍ୱେତସାର କ'ଣ ହେବ ନା ହେଇଯିବ ଜୀବସାର ଉଁ ଯେଉଁଟା ହେବ ଅପସନ୍ ଖ ତମର ଜୀବସାର ଉଁ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ଡ୍ୟାସ୍ ଅଭାବରେ ଅଷ୍ଟି ଓ ଓପାରିସିସ୍ ରୋଗ ହୋଇଥାଏ ଡ୍ୟାସ୍ ଅଭାବରେ କାହା ଅଭାବରେ ଆୟୋଡିନ୍ ଶ୍ୱେତସାର କ୍ୟାଲସିୟମ ଲୌହ କାହା ଅଭାବରେ ପିଲାମାନେ ହେଇଥାଏ ନା କ୍ୟାଲସିୟମ କ'ଣ ହେବ ନା ଅପସନ୍ ଗ ହେଇଯିବ କ୍ୟାଲସିୟମ। ନେକ୍ସଟ ଜଣେ ସ୍ତ୍ରୀ ଲୋକ ପାଇଁ ଦୈନିକ ଲୌହର ଆବଶ୍ୟକତା ଡ୍ୟାସ୍ ମିଗ୍ରାଟେ ଜଣେ ସ୍ତ୍ରୀ ଲୋକ ପାଇଁ ଦୈନିକ ଲୌହର ଆବଶ୍ୟକ ଡ୍ୟାସ୍ ମିଗ୍ରା କ'ଣ 27 28 29 30 କ'ଣ ହେବ ନା ଅପସନ୍ ଘ ହେଇଯିବ 30। କ୍ୱେଶ୍ଚିନ୍ ଶରୀରରେ ଅସ୍ଥି କଙ୍କାଳ ବୃଦ୍ଧି ଓ ପୁନର୍ଗଠନରେ ଡ୍ୟାସ୍ ଧାତୁସାର ସାହାଯ୍ୟ କରେ କେଉଁ ଧାତୁସାର ପୁଷ୍ଟିସାର କ୍ୟାଲସିୟମ ଆୟୋଡିନ୍ ଲୌହ କ'ଣ ହେବ ପିଲାମାନେ ନା ଅପସନ୍ ଖ ହେଇଯିବ କ୍ୟାଲସିୟମ କ'ଣ ନା କ୍ୟାଲସିୟମ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆମାଇଲେଜ୍ ଡ୍ୟାସ୍କୁ 2 ଶର୍କରାରେ ପରିଣତ କରେ ଆମାଇଲେଜ୍ ପୁଷ୍ଟିସାର ଶ୍ୱେତସାର ସ୍ନେହସାର ଖଣିଜ ଲବଣ କ'ଣ ହେବ ନା ହେବ ଅପସନ୍ ହେଇଯିବ ଖ ଶ୍ୱେତସାର କ'ଣ ନା ଶ୍ୱେତସାର। ନେକ୍ସଟ ପେପ୍ସିନ୍ ଡ୍ୟାସ୍କୁ ପେପେଟୋନରେ ପରିଣତ କରେ ପେପ୍ସିନ୍ ଶ୍ୱେତସାର ସ୍ନେହସାର ପୁଷ୍ଟିସାର ଭିଟାମିନ୍ ଇ କ'ଣ ହେବ ନା ହେଇଯିବ ତମର କ'ଣ ନା ପୁଷ୍ଟିସାର ଅପସନ୍ ଗ ହେଇଯିବ ପୁଷ୍ଟିସାର। ନେକ୍ସଟ ଜୀବସାର ଡ୍ୟାସ୍ ସୂର୍ଯ୍ୟ କିରଣରୁ ମିଳେ ଜୀବସାର କେଉଁ ସୂର୍ଯ୍ୟ କିରଣ ପିଲାମାନେ କ ଖ ଗ ଘ କେଉଁ ସୂର୍ଯ୍ୟ କିରଣ ନା ଘ କ'ଣ ନା ଜୀବସାର ହେଉଛି ଘ। ଶେଷ କ୍ୱେଶ୍ଚିନ୍ ପିଲାମାନେ ଡ୍ୟାସ୍ ଅଭାବରେ ସ୍କର୍ଭି ରୋଗ ହେବ କେଉଁ ଅଭାବରେ ସ୍କର୍ଭି ହୋଇଥାଏ ପିଲାମାନେ ଜୀବସାର ଘ ଜୀବସାର କ ଜୀବସାର ଗ ନା ଜୀବସାର ଉଁ କେଉଁ ଅଭାବରେ ହେଇଥାଏ ନା ଜୀବସାର ଗ ଯେଉଁଟା ହେବ ଅପସନ୍ ଗ। ତ ପିଲାମାନେ ତମମାନଙ୍କର ଥିଲା ଏତିକି କ'ଣ ନା ହୋମ୍ ସାଇନ୍ସ କ୍ଲାସ୍ ପିଲାମାନେ ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅ ରହୁଛି ଧନ୍ୟବାଦ।